ପିଲାମାନେ ମୁଁ ତୁମକୁ ଆଜି ବାଜି ରାଉତ ବିଷୟରେ କହିବି। କୁହ ଆଇମା। ଅନେକ ଦିନ ତଳର କଥା। ସେତେବେଳେ ଆମ ଓଡ଼ିଶାରେ କେତେକ ଛୋଟ ରାଜ୍ୟ ଥିଲା। ଢେଙ୍କାନାଳ ସେହି ରାଜ୍ୟମାନଙ୍କ ଭିତରୁ ଗୋଟିଏ। ସେଠାରେ ଜଣେ ରାଜା ଥିଲେ। ଲୋକଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ। ପାହାଡ଼ ଉପରେ ସୁନ୍ଦର କୋଠା ବାଡ଼ି ତୋଳାଇଥିଲେ। ଲୋକମାନଙ୍କୁ କମ୍ ମଜୁରୀ ଦେଇ ପଶୁ ଭଳି କାମ କରାଉଥିଲେ। ଯେଉଁମାନେ ରାଜାଙ୍କୁ ବିରୋଧ କରୁଥିଲେ ସେମାନଙ୍କୁ ସେ କଠିନ ଦଣ୍ଡ ଦେଉଥିଲେ। ଯେଉଁ ଲୋକମାନେ କାମ କରିବାକୁ ମନା କରୁଥିଲେ ସେମାନଙ୍କୁ ସେ ମାଡ଼ ମଧ୍ୟ ଦେଉଥିଲେ। ସେତେବେଳେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ତାଙ୍କ ସାହାଯ୍ୟରେ ରାଜା ଲୋକମାନଙ୍କ ଉପରେ ଅତ୍ୟାଚାର ଚଳାଉଥିଲେ। ଦିନକୁ ଦିନ ରାଜାଙ୍କର ଅତ୍ୟାଚାର ବଢ଼ିଲା। ଢେଙ୍କାନାଳର ଶାସକଙ୍କ ବିରୋଧରେ ଲୋକମାନେ ଅସନ୍ତୋଷ ହୋଇ ପ୍ରଜାମଣ୍ଡଳ ସମିତି ଗଢ଼ିଲେ। ଏହି ସମିତିରେ ଲୋକମାନେ ରାଜା ଓ ସାହେବମାନଙ୍କ ବିରୋଧରେ ଆନ୍ଦୋଳନ କଲେ। ନୀଳକଣ୍ଠପୁର ପାଖରେ ବ୍ରାହ୍ମଣୀ ନଦୀ କୁଳୁକୁଳୁ ବହି ଯାଉଥାଏ। ସନ୍ଧ୍ୟାବେଳେ ବ୍ରାହ୍ମଣୀ ନଦୀରେ ବାଜିରାଉତ ନାମକ ଜଣେ ଖଣ୍ଡାୟତ ବାଳକ ଘାଟ ଜଗିଥାଏ। ତାର ବୟସ ମାତ୍ର 12 ବର୍ଷ। ଥରେ ଇଂରେଜ ପୋଲିସମାନେ ଭୁବନ ଗ୍ରାମର କେତେକ ଲୋକଙ୍କୁ ବାଡ଼େଇ ଫେରୁଥିଲେ। ଆଉ ନଈ ଆରପାରିରେ ଥାଇ ସେମାନେ ବାଜିରାଉତକୁ ଡଙ୍ଗା ଆଣିବା ପାଇଁ କହିଲେ। ବାଜିରାଉତ କହିଲା, ପ୍ରଜାମଣ୍ଡଳର ଆଦେଶ, ମୁଁ ତୁମକୁ ନଈ ପାର କରି ଦେବି ନାହିଁ। ଗୋରା ପୋଲିସମାନଙ୍କ ଧମକରେ ବାଜିରାଉତ ଡରିଲା ନାହିଁ। ଶେଷରେ ପୋଲିସମାନେ ତାକୁ ଗୁଳି କରି ମାରିଦେଲେ। ଦେଶ ଓ ଜାତି ପାଇଁ ଜୀବନ ଦେଇଥିବାରୁ ବାଜିରାଉତକୁ ଏବେ ମଧ୍ୟ ଲୋକମାନେ ମନେ ରଖିଛନ୍ତି। ସେଥିପାଇଁ କଥାରେ ଅଛି, ଦେଶର ଜାତିର କରେ ଯେ କାମ, ଯଶ ତାର ଘୋଷେ ଦେଶ ତମାମ। ମାନେ ମୁଁ ଯାହା କହିଲି ତୁମେ ଠିକ ଭାବରେ ବୁଝିପାରିଲ? ହଁ ଆଇମା। ଅନନ୍ୟା, କହିଲୁ ବାଜିରାଉତ ଘର କେଉଁଠି? ବାଜିରାଉତ ଘର ଢେଙ୍କାନାଳରେ। ପ୍ରିନ୍ସ, ତୁ କହିଲୁ କାହାକୁ ବାଜିରାଉତ ଡଙ୍ଗା ପାରି କରାଇ ଦେଲା ନାହିଁ? ଇଂରେଜ ପୋଲିସମାନଙ୍କୁ। ଅନନ୍ୟା, ତୁ କହିଲୁ ଇଂରେଜମାନେ ବାଜିରାଉତକୁ କେଉଁଥିରେ ମାରିଲେ? ଇଂରେଜମାନେ ବାଜିରାଉତକୁ ଗୁଳି କରି ମାରିଲେ।